ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଏକ ସୁନ୍ଦର ପରମ୍ପରା ହେଲା ମହାପ୍ରସାଦ ପରମ୍ପରା। ସେଥିପାଇଁ ହୁଏତ ଓଡ଼ିଆମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ଉଷାରାଣୀ ତ୍ରିପାଠୀ, ଯାହାଙ୍କ ହାତର ରାନ୍ଧଣା ସମ୍ପର୍କରେ ସମଗ୍ର ବିଶ୍ୱ ଜାଣିଛି ଏବଂ ତାଙ୍କ ସହିତ ଆଜି ସାକ୍ଷାତ କରୁଛନ୍ତି, ଓଡ଼ିଶାର ପର୍ବପର୍ବାଣୀରେ କ'ଣ ସବୁ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସେ ସମ୍ପର୍କରେ ଜଣେ ସଂସ୍କୃତିର ପୂଜାରିଣୀ ରାଜଶ୍ରୀ ମହାନ୍ତି। ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆବାସୀଙ୍କୁ ଓଡ଼ିଶା ସମାଜ ନୂଆଦିଲ୍ଲୀ ତରଫରୁ ମୁଁ ରାଜଶ୍ରୀ ନମସ୍କାର ଜଣାଇଅଛି। ଆଜିକାର ଏହି ଭର୍ଚୁଆଲ ଇଣ୍ଟରନ୍ୟାସନାଲ ଓଡ଼ିଶା ପର୍ବ ଆମେ ସମସ୍ତେ ଏକାଠି ହୋଇ ପାଳନ କରିପାରୁଛେ, ତାହା ଅତ୍ୟନ୍ତ ଆନନ୍ଦର ବିଷୟ। ସତରେ ଆମ ଓଡ଼ିଶା ଅତୁଳନୀୟ। ଆମର ପରମ୍ପରା, ସଂସ୍କୃତି, ଖାଦ୍ୟ, ଭାଷା ଓ ସାହିତ୍ୟ ଅନନ୍ୟ। ପିଠାପଣାର ଅସରନ୍ତି ଭଣ୍ଡାର ଆମର ଓଡ଼ିଶା। ଆମେ ଆଜିକାର ଏହି କାର୍ଯ୍ୟକ୍ରମରେ କିଛି ସ୍ୱତନ୍ତ୍ର ଆମ ଓଡ଼ିଶାର ବ୍ୟଞ୍ଜନକୁ ନେଇ ଆଲୋଚନା କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଆ ଖାଦ୍ୟ ଜଗତରେ ପ୍ରସିଦ୍ଧ ଲାଭ କରିଥିବା ଶ୍ରୀମତୀ ଉଷାରାଣୀ ତ୍ରିପାଠୀ, ଯାହାଙ୍କର ଅବଦାନ ଆମ ଓଡ଼ିଶା ଖାଦ୍ୟ ଜଗତ ପାଇଁ ଅନନ୍ୟ। ତାଙ୍କ ଦ୍ୱାରା ଲିଖିତ "Taste of Odisha: My Odisha Kitchen" ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିପାରିଛି। ଦିଲ୍ଲୀ ଓଡ଼ିଆ ସମାଜର ଏଇ ଯେଉଁ ପ୍ରଚେଷ୍ଟା ଓଡ଼ିଆ ପର୍ବ ବିଷୟରେ ଏବଂ ଆମ ଭାରତର, ଆମ ଓଡ଼ିଶାର ସଂସ୍କୃତି, ଖାଦ୍ୟ ପେୟ ବିଷୟରେ ମୋତେ ଯେ କିଛି କହିବାକୁ ସୁଯୋଗ ମିଳିଲା, ମୁଁ ସେଥିପାଇଁ ବହୁତ ଆନନ୍ଦିତ। ଇଏ ଆମ ସମଗ୍ର ଓଡ଼ିଶା ରାଜ୍ୟରେ ଖାଦ୍ୟପେୟ ପ୍ରାୟ ସମାନ, ତଥାପି ସେଇଥିରେ ଆଞ୍ଚଳିକ ଭାବରେ ବିଭିନ୍ନ ଜାଗାରେ ତାର ବିବିଧତା ଆପଣମାନେ ନିଶ୍ଚୟ ପାଇବେ। ଆମର ଯେମିତି କଥା ଅଛି, 12 ମାସରେ 13 ପର୍ବ ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଆମର ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ମୁଁ ଆଜି ଆପଣଙ୍କୁ ଅନୁରୋଧ କରିଛି, କିଛି ସ୍ୱତନ୍ତ୍ର ଖାଦ୍ୟ ପଦାର୍ଥ ଆମ ଦର୍ଶକଙ୍କ ନିମନ୍ତେ ଆପଣ ଆଜି ଆମକୁ ଜଣାନ୍ତୁ। ପ୍ରଥମରୁ ଯଦି ଆମେ ଭାବିବା, ଜାନୁଆରୀ ମାସରେ ଆମର ଆସେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଭାରତର ସବୁ ଜାଗାରେ ଆପଣ ପାଇବେ, କିନ୍ତୁ ଓଡ଼ିଶାରେ ତାର ଗୋଟେ ସ୍ୱତନ୍ତ୍ରତା ଅଛି। ସେଥିରେ ଆମେ ମକର ଚାଉଳରେ ବିଭିନ୍ନ ରକମର ସଦ୍ୟ ଉତ୍ପାଦିତ ଜିନିଷ, ଯେପରିକି ଅଦା ହେଲା, ଆଖୁ, ଏସବୁ ଦେଇକିରି ଆମେ ତାକୁ ନଡ଼ିଆ, କଦଳୀ, ଏସବୁ ଜିନିଷ ଦେଇ ତାକୁ ଆମେ ସାତ୍ବିକ ଭାବରେ ଠାକୁରଙ୍କୁ ଅର୍ପଣ କରିକିରି ପ୍ରସାଦ ଭାବରେ ପାଉ। କିନ୍ତୁ ସେଥିରେ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। କ'ଣ? ମୟୂରଭଞ୍ଜରେ ସେମାନେ ମକର ଚାଉଳ କରିବେ, ନାଚ ଗାନା ଖୁବ୍ କରିବେ, ଏନ୍ଜୟ କରିବେ, କିନ୍ତୁ ତା ସାଙ୍ଗରେ ସେମାନେ ମାଂସ ମଧ୍ୟ ନିଶ୍ଚୟ ଖାଇବେ। ମାଂସ କରନ୍ତି। ଚୁଡ଼ା ଘଷା ମଧ୍ୟ ସେଇଟା ଏକଦମ ସ୍ୱତନ୍ତ୍ର। ସେଇଟା କେବଳ ଆମ ଓଡ଼ିଶାରେ ହିଁ ପାଇବେ। ଆମର ପୁରୀରେ ତମେ ନିଶ୍ଚୟ ନାଁ ଶୁଣିଥିବ, ଶ୍ରୀଲୋକନାଥ ମନ୍ଦିର। ସେଇଠି ଆମର ସ୍ୱତନ୍ତ୍ର ଚୁଡ଼ା ଘଷାର ସ୍ୱାଦ ଯିଏ ଖାଇଥିବ, ସିଏ କେବଳ ଜାଣିବ। ପଣା ସଂକ୍ରାନ୍ତି ସମୟରେ ପାଳୁଅରେ ତିଆରି ଗୋଟେ ରକମର ଝରା ପଣା, ସେଇଟା ପଣା ଆକାରରେ ତିଆରି ହେଇକରି ପଣା ସଂକ୍ରାନ୍ତି ଦିନ ପୂଜା ଲାଗେ। କାହିଁକି ନା ସେଇଟା ପାଳୁଅଟା ଗ୍ରୀଷ୍ମ ଋତୁରେ ସମସ୍ତେ ଖାଆନ୍ତି। ଛେନା, କ୍ଷୀର, କଦଳୀ ସବୁ ଦେଇକିରି ଯେଉଁ ପଣାଟା ତିଆରି ହୁଏ। ଆମର ରଜ ପର୍ବ, ସମସ୍ତଙ୍କ ଝିଅଙ୍କ ହୃଦୟରେ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ବହନ କରି ଆସିଛି ରଜ ପର୍ବ। ରଜ ତ ହେଉଛି ଆମର ଅତି ପ୍ରସିଦ୍ଧ ପର୍ବ, ଆଉ ଗଣପର୍ବ ସେଇଟା। ଝିଅମାନଙ୍କୁ ମଧ୍ୟ ଆମେ ଚାହୁଁ ସେମାନେ ଏଇ ସମୟରେ ପୁରା ବିଶ୍ରାମ ନେବେ ଆଉ ଆରାମ କରିବେ, ଭଲ ଭଲ ଜିନିଷ ଖାଇବେ। ଆଉ ଅସଲ ଜିନିଷ ସେମାନଙ୍କର ପ୍ରିୟ ସେଇ ସମୟରେ ପୋଡ଼ପିଠା। ସେଇଥିରେ ଆମର ଚାଉଳ, ଯିଏ ଚାହିଁବେ ବିରି, ନହେଲେ କ୍ଷୀର, ଛେନା, ନଡ଼ିଆ, ବିଭିନ୍ନ ରକମର ମସଲା, ସେଇଟାକୁ କରିକିରି ତାକୁ ଜନ୍ତିକିରି ତାକୁ ଗୋଟେ ଅଙ୍ଗାରର, ମାନେ କାଠ ଜଳେଇକିରି ଅଙ୍ଗାର ତିଆରି କରିକି, ଅଙ୍ଗାର ବନେଇକିରି ତା ଉପରେ ରଖିକିରି ଗୋଟେ କଡ଼େଇରେ ସେଇଟା କରାଯାଏ ରାତି ସାରା। କଦଳୀ ପତ୍ର ପକେଇବେ, ତାକୁ ତା ଉପରେ ପକେଇବେ, ଘିଅ ପକେଇବେ ସୁନ୍ଦର ଭାବେ, ଯେମିତି ସାରା ରାତି ସେଇଟା ଭଲ ଭାବରେ ସିଦ୍ଧ ହେଇଯିବ, ପୋଡ଼ିବ। ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ। ଅତି ନୀତି ନିୟମରେ ନୀତି ନିୟମରେ ପାଳନ କରନ୍ତି। ପରିବାର ବର୍ଗ ମିଶିକିରି ସମସ୍ତେ ସେଇଟା ପାଳନ କରନ୍ତି। ଆମର ନୂଆ ଚାଉଳ ସେତେବେଳକୁ ଉତ୍ପନ୍ନ ହେବ। ଘରର ପରିବାର ବର୍ଗ ସମସ୍ତେ ମିଶିକିରି କ୍ଷୀରି କରିକିରି ଲଗ୍ନ ବାହାର କରିବେ, କେଉଁ ଲଗ୍ନ ଭଲ ଲଗ୍ନ। ଆମେ ସେଇଟାକୁ ମା ସମଲେଶ୍ୱରୀଙ୍କ ପାଖରେ ଅର୍ପଣ କରିକିରି ଘରର ସମସ୍ତେ ମୁଖ୍ୟ ବି ବସିବେ, ପିଲାଠୁ ମୁଖ୍ୟ ସମସ୍ତେ ଆରମ୍ଭ କରି ବସିବେ ଆଉ ସେଇଟାକୁ ସମସ୍ତେ ଖାଇବେ। ତାପରେ ସେଠୁ ଆସେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଗୋଟେ ସ୍ୱତନ୍ତ୍ର ଅଛି। ଚନ୍ଦ୍ର ଦେବତାଙ୍କୁ ପୂଜା କରିବା ପାଇଁ ଆମେ ସବୁ କିଛି ତା ଦେହରେ ଯୋଉ ଜିନିଷ ବ୍ୟବହାର କରୁ, ସେ ସବୁ ଧଳା ଥାଏ। ଧଳା କାହିଁକି ନା ଆମେ ଚନ୍ଦ୍ର ଯିଏକି ଧବଳ, ଯିଏକି ଶୀତଳ, ତାଙ୍କୁ ଆମେ ଅର୍ପଣ କରୁଛେ। ଆମ ଓଡ଼ିଶାରେ ପ୍ରଥମାଷ୍ଟମୀ ଗୋଟେ ବହୁତ ଭଲ ପର୍ବ। ହଳଦୀ ପତ୍ର ଦେଇକରି ଆମର ଗୋଟେ ରକମର ପିଠା କରାଯାଏ, ଯେଉଁଟାକି ପ୍ରଥମାଷ୍ଟମୀ ଦିନ ଘରର ବଡ଼ ପିଲାମାନଙ୍କର ବନ୍ଦନା କରିକିରି ଠାକୁରଙ୍କୁ ଅର୍ପଣ କରାଯାଏ। ଆମର ନୂଆ ପିଢ଼ିଙ୍କ ପାଇଁ, ଯେଉଁମାନେ କି ଆଜିକାଲି କାର୍ଯ୍ୟବ୍ୟସ୍ତ, ତାଙ୍କ ପାଖରେ ସମୟ ନାହିଁ, ଝଟାପଟ ବନି ଯାଉପାରୁଥିବା କିଛି ଯଦି ଆଇଟମ୍ ଆପଣ କହିପାରିବେ ବା ତାଙ୍କୁ କିଛି ଟିପ୍ସ ଦେଇପାରିବେ, ତାହେଲେ ନିଶ୍ଚିତ ରୂପେ ସେମାନେ ଉପକୃତ ହେବେ। ଆଚ୍ଛା ରାଜଶ୍ରୀ, ଆସ ଦେଖିବ। ଆମର ଏ ପରିବା ସବୁବେଳେ ଆମେ ୟୁଜ୍ କରୁ। ମୁଁ ଏଇଆ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ, ଯାହା ଆଭେଲେବଲ୍ ପରିବା ଅଛି ତାକୁ ଆମେ ଯେଉଁ କହୁ old wine in a new dish, ସେଇ ଟାଇପ୍ର ବ୍ୟବହାର କରିକି ତାକୁ କାଟି କୁଟିକିରି ସଟେ କରିକିରି ତାକୁ ଆମେ ଅତି କମ୍ ସମୟ ଭିତରେ ଯଦି ଆମେ ଓଭେନରେ ଦେଇ ଦେଇପାରିବା। ସୁବିଧାରେ ମିଳୁଥିବା ପନିପରିବାକୁ ନେଇ ଆମ ଆପଣ ଗୋଟେ ସୁନ୍ଦର ଡିଶ୍ ପ୍ରସ୍ତୁତ କରିଛନ୍ତି, ଯାହାର ବାସ୍ନା ତ ମୋ ପାଖକୁ ଆସୁଛି। ଆମେ ଖୋଲିପାରିବା ମ୍ୟାଡ଼ାମ୍? ହଁ, ବର୍ତ୍ତମାନ ଆପଣ ଖୋଲିପାରିବେ। ୱାଓ, ନିଶ୍ଚିତ ରୂପେ ଟେଷ୍ଟି ହେଇଥିବ। ବାସ୍ନାରୁ କହନ୍ତି ପେଟ ଆଉ ମନ ପୁରିଗଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଭୋକେ ଓଡ଼ିଆ ନିଦ ଯାଏ। ଆମର ଓଡ଼ିଆ ଲୋକଙ୍କ ପେଟ ପୁରା ଥିଲେ କର୍ମଠ ଓଡ଼ିଆ ନିଶ୍ଚିତ ରୂପେ ତା ଇଞ୍ଜିନଟାକୁ ଭଲରେ ଚଲାଇଥାଏ। ଖାଦ୍ୟ ହିଁ ଭଗବାନ। ଖାଦ୍ୟକୁ କେବେ ଆମେ ନଷ୍ଟ କରିବା କଥା ନୁହେଁ। ସେହି ମାନବିକତାଟାକୁ ନେଇ ଆଜି ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ଖାଦ୍ୟ ବିଷୟରେ ଥିଲା, କୁ ସମାପ୍ତ କରୁଛୁ। ସମସ୍ତଙ୍କୁ ମୋର ମୋର ନମସ୍କାର।